ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ସତ୍ୟ କେ ସାଥକୁ ହାର୍ଦ୍ଦିକ ସ୍ୱାଗତ। ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ଟି ଗୋଟିଏ ଶିକ୍ଷାଭିତ୍ତିକ ଚ୍ୟାନେଲ୍। ଏଥିରେ ଅନେକ ଗୁଡ଼ିଏ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ସ୍ଥାନ ପାଇଥାଏ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏହି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରି ଆମକୁ ଉତ୍ସାହିତ କରିବା ହେବେ। ଫ୍ରେଣ୍ଡସ୍, ଆଜି ଆମେ ଗୋଟିଏ ଓଡ଼ିଆ କବିତା ପାଠ କରିବା। କବିତାଟିର ଶୀର୍ଷକ ହେଉଛି ସ୍ୱର୍ଗ ସୁଖ। ତେବେ ଆସନ୍ତୁ ଆରମ୍ଭ କରିବା ସ୍ୱର୍ଗ ସୁଖ। ଦିନେ ଦେଖିଲି ମୁଁ ମୋର ସପନେ, ଦିନେ ଦେଖିଲି ମୁଁ ମୋର ସପନେ, ସ୍ୱର୍ଗ ସୁଖ ମିଳେ ଘୋର କାନନେ। ଦିନେ ଦେଖିଲି ମୁଁ ମୋର ସପନେ, ସ୍ୱର୍ଗ ସୁଖ ମିଳେ ଘୋର କାନନେ। ବାହାରି ଗଲି ମୁଁ ଚଞ୍ଚଳ ମନେ, ବାହାରି ଗଲି ମୁଁ ଚଞ୍ଚଳ ମନେ, ସ୍ୱର୍ଗ ସୁଖ ଖୋଜି ଘୋର କାନନେ। ବାହାରି ଗଲି ମୁଁ ଚଞ୍ଚଳ ମନେ, ସ୍ୱର୍ଗ ସୁଖ ଖୋଜି ଘୋର କାନନେ। କାନନରେ ସୁଖ ପାଇଲି ନାହିଁ, କାନନରେ ସୁଖ ପାଇଲି ନାହିଁ, ତଥାପି ମୋ ମନ ବୁଝିଲା କାହିଁ। କାନନରେ ସୁଖ ପାଇଲି ନାହିଁ, ତଥାପି ମୋ ମନ ବୁଝିଲା କାହିଁ। ଖୋଜିଲି ଯାଇ ମୁଁ ଗିରିକନ୍ଦରେ, ଖୋଜିଲି ଯାଇ ମୁଁ ଗିରିକନ୍ଦରେ, ନିରାଶ ହୋଇଲି ପୁଣି ସେଠାରେ। ଖୋଜିଲି ଯାଇ ମୁଁ ଗିରିକନ୍ଦରେ, ନିରାଶ ହୋଇଲି ପୁଣି ସେଠାରେ। ନଦୀ ତଟ ଆଉ ସମୁଦ୍ର କୂଳ, ନଦୀ ତଟ ଆଉ ସମୁଦ୍ର କୂଳ, ଖୋଜି ଚାଲିଲି ମୁଁ ହୋଇ ଆକୁଳ। ନଦୀ ତଟ ଆଉ ସମୁଦ୍ର କୂଳ, ଖୋଜି ଚାଲିଲି ମୁଁ ହୋଇ ଆକୁଳ। ନଗର ମଧ୍ୟରେ ଖୋଜିଲି ଯାଇ, ନଗର ମଧ୍ୟରେ ଖୋଜିଲି ଯାଇ, ଆଖିର ନିଦ ମୋ ଗଲା ପଳାଇ। ନଗର ମଧ୍ୟରେ ଖୋଜିଲି ଯାଇ, ଆଖିର ନିଦ ମୋ ଗଲା ପଳାଇ। ଖୋଜିଲି ମନ୍ଦିର ମସଜିଦ୍ ଦ୍ୱାର, ଖୋଜିଲି ମନ୍ଦିର ମସଜିଦ୍ ଦ୍ୱାର, ଆଶା ଯେ ପୁରା ନୋହିଲା ମୋର। ଖୋଜିଲି ମନ୍ଦିର ମସଜିଦ୍ ଦ୍ୱାର, ଆଶା ଯେ ପୁରା ନୋହିଲା ମୋର। ଖୋଜି ଖୋଜି ମୁହିଁ ହାଲିଆ ହେଲି, ଖୋଜି ଖୋଜି ମୁହିଁ ହାଲିଆ ହେଲି, ମନ ଦୁଃଖେ ଗୃହେ ଫେରି ଆସିଲି। ଖୋଜି ଖୋଜି ମୁହିଁ ହାଲିଆ ହେଲି, ମନ ଦୁଃଖେ ଗୃହେ ଫେରି ଆସିଲି। ନିରାଶ ମନେ ମୁଁ ଥାଏରେ ବସି, ନିରାଶ ମନେ ମୁଁ ଥାଏରେ ବସି, ମା ମୋ ମଥାକୁ ଦେଲେ ଆଉଁସି। ନିରାଶ ମନେ ମୁଁ ଥାଏରେ ବସି, ମା ମୋ ମଥାକୁ ଦେଲେ ଆଉଁସି। ସେଠାରେ ମୋ ଜ୍ଞାନ ହେଲା ଉଦୟ, ସେଠାରେ ମୋ ଜ୍ଞାନ ହେଲା ଉଦୟ, ପ୍ରଭୁ କି ମୋଠାରେ ହେଲେ ସଦୟ। ସେଠାରେ ମୋ ଜ୍ଞାନ ହେଲା ଉଦୟ, ପ୍ରଭୁ କି ମୋଠାରେ ହେଲେ ସଦୟ। ଚିନ୍ତା କଲି ମୁହିଁ ହୋଇ ଗମ୍ଭୀର, ଚିନ୍ତା କଲି ମୁହିଁ ହୋଇ ଗମ୍ଭୀର, ସ୍ୱର୍ଗ ପରା ଅଟେ ମୋହରି ଘର। ଚିନ୍ତା କଲି ମୁହିଁ ହୋଇ ଗମ୍ଭୀର, ସ୍ୱର୍ଗ ପରା ଅଟେ ମୋହରି ଘର। ମା ମୋର ସେତ ଦେବୀ ପ୍ରତିମା, ମା ମୋର ସେତ ଦେବୀ ପ୍ରତିମା, ପିତା ଦେବତାଠୁ ବଳକା ସିନା। ମା ମୋର ସେତ ଦେବୀ ପ୍ରତିମା, ପିତା ଦେବତାଠୁ ବଳକା ସିନା। ତାଙ୍କ ପାଦ ପଦ୍ମେ ଧ୍ୟାନ ରଖିବି, ତାଙ୍କ ପାଦ ପଦ୍ମେ ଧ୍ୟାନ ରଖିବି, ସ୍ୱର୍ଗ ସୁଖ ମୁଁ ଯେ ସଦା ଲଭିବି। ତାଙ୍କ ପାଦ ପଦ୍ମେ ଧ୍ୟାନ ରଖିବି, ସ୍ୱର୍ଗ ସୁଖ ମୁଁ ଯେ ସଦା ଲଭିବି। ତାଙ୍କ ପାଦ ପଦ୍ମେ ଧ୍ୟାନ ରଖିବି, ସ୍ୱର୍ଗ ସୁଖ ମୁଁ ଯେ ସଦା ଲଭିବି। ଧନ୍ୟବାଦ। ଆଶା କରେ କବିତାଟି ନିଶ୍ଚିନ୍ତ ଆପଣଙ୍କ ମନକୁ ଛୁଇଁବ। ଶେଷରେ ପୁଣି ଥରେ କହିବି ଯେ ଆପଣମାନେ ଏଇଭଳି ଆଉ କିଛି କବିତା ପାଇଁ କି ଅନ୍ୟ କିଛି ଶିକ୍ଷଣୀୟ ଜିନିଷ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।